କୀର୍ତ୍ତି ରଚିଲେ କୀର୍ତ୍ତନ ଗ୍ରାମୀଣ ଓଡ଼ିଶାର ଏକ ଉତ୍ସର୍ଗୀକୃତ ଡାକ ସେବକ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ରାଜ୍ୟର ପ୍ରଥମ ଗ୍ରାମୀଣ ଡାକ ସେବକ ଭାବେ କୀର୍ତ୍ତନଙ୍କ ଅବଦାନକୁ ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଏହି ଡାକ ସେବକ ହଜାର ହଜାର ଲୋକଙ୍କ ନିକଟରେ ଡାକ ସେବା ପହଞ୍ଚାଇ ନିଜ ଦାୟିତ୍ୱ ତୁଲାଇଥିଲେ। ସଙ୍କଟ ସମୟରେ ଲୋକଙ୍କ ପାଇଁ ଉତ୍କୃଷ୍ଟ ଡାକ ସେବା ପାଇଁ ତାଙ୍କୁ ଏବେ ସମ୍ମାନଜନକ ମେଘଦୂତ ସମ୍ମାନରେ ସମ୍ମାନିତ କରାଯାଇଛି। ସେ ବ୍ରହ୍ମପୁର ମଣ୍ଡଳର କୋଦଳା ଉପ ଡାକଘରର ମର୍ଦ୍ଦକୋଟ ଶାଖା ଘରେ ଗ୍ରାମୀଣ ଡାକ ସେବକ ଭାବେ କାର୍ଯ୍ୟରତ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଗାଁରେ। କୀର୍ତ୍ତନଙ୍କ ବୟସ 48 ବର୍ଷ ହୋଇଥିବା ବେଳେ ସେ ଦୀର୍ଘ 25 ବର୍ଷ ହେଲା ଡାକ ବିଭାଗରେ କାର୍ଯ୍ୟ କରି ଆସୁଛନ୍ତି। କରୋନା ସମୟରେ ଡାକ ସେବା ପ୍ରଦାନ କରି 4112 ଜଣଙ୍କୁ ତାଙ୍କ ଦ୍ୱାରଦେଶରେ ଟଙ୍କା ଉଠାଣରେ ସୁବିଧା ପ୍ରଦାନ କରି ଏହି ସର୍ବୋଚ୍ଚ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ବ୍ରହ୍ମ ହିଁ ମୋର ଭଗବାନ, ପ୍ରଥମ ଜିନିଷ ମୁଁ ସେଇଟା ହିଁ ଚାହିଁଛି। ସକାଳ 7ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ସେବା ଯୋଗାଇ ଚାଲିଛି। ଯେକୌଣସି ଲୋକ ଯେଉଁ ସମୟରେ ଆସୁଛି ଆସୁ, ସେ ସୁକନ୍ୟା ହଉ, ଆର୍ଡି ହଉ, ଆର୍ପିଏଲ୍ଆଇ ହଉ, ଏପିଏସ୍ ହଉ, ପ୍ରତି ଲୋକଙ୍କୁ ମୁଁ ସେବା ଯୋଗାଉଛି। ଏମିତିକି କରୋନା ସମୟରେ ମଧ୍ୟ ମୁଁ ନିଜେ କରୋନାରେ ଆକ୍ରାନ୍ତ ହୋଇଥିଲି, ତଥାପି ମୋର ସେମିତି ଭୟ ନଥିଲା। ଲୋକଙ୍କୁ ତ ସେବା ଯୋଗାଇବା, ଭଗବାନ ଯାହା କରିବେ କରିବେ, ସେଥିରେ କ'ଣ ଥିଲା। ତଥାପି ଭଗବାନ ମୋତେ ସେଇଟା ହିଁ କଲେ। କରୋନା ଫରୋନା କିଛି ମୋ ପାଇଁ ହେଲାନି, ସେମିତି କିଛି ମୋତେ କୌଣସି ରାସ୍ତା ଅଟକାଇ ପାରିଲି ନାହିଁ, ଯଦ୍ୱାରା କି ମୁଁ ଲୋକଙ୍କର ସେବା କରି ହିଁ ଚାଲିଲି। ଆଉ ସେଥିପାଇଁ ଏ ଆୱାର୍ଡ ମୋ ପାଇଁ ବହୁତ ଖୁସିର କଥା ଆଉ ଗର୍ବର କଥା, ଆଉ ଓଡ଼ିଶାର ପ୍ରତି ଜିଡିଏସ୍ ଭାଇଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଉତ୍ସାହ ବୋଲି ମୁଁ ଭାବୁଛି। ଏତେ ଖୁସି ଯେ କିନ୍ତୁ ଖୁସିରେ କିଛି ସୀମା ନାହିଁ, ମାନେ ଏତେ ଉପରକୁ ଯିବେ ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଁ ସେଠିକି ଯାଇ ପହଞ୍ଚିଲା ପରେ ମୁଁ ଯାହା ଦେଖିଲି ମୁଁ ତାର କିଛି କଳନା ନାହିଁ। ସେ କରୋନା ଭଳି ଏକ ବିରାଟ କାୟ ରୋଗ ସାରା ପୃଥିବୀକୁ ଗ୍ରାସ କରିଥିବା ସମୟରେ ସେ ନିଜେ ଅସ୍ତୁତ ଥିବା ସମୟରେ ଏ କାର୍ଯ୍ୟ କରିଥିବା ହେତୁ ସରକାର ତାଙ୍କୁ ମେଘଦୂତ ସମ୍ମାନରେ ସମ୍ମାନିତ କରିଥିବା ହେତୁ ମୁଁ ତଥା ଆମ ଗ୍ରାମବାସୀ ବୃନ୍ଦ ବହୁତ ଖୁସି ଅଛୁ ଏବଂ ଗର୍ବିତ। ଡାକ ବିଭାଗର ଏହି ସର୍ବୋଚ୍ଚ ସମ୍ମାନକୁ ଏକ ଭର୍ଚୁଆଲ ସଭା ମାଧ୍ୟମରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରଦାନ କରିଛନ୍ତି। ସାରା ଭାରତବର୍ଷର ମୋଟ 8 ଜଣଙ୍କୁ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶାର ଜଣେ ମାତ୍ର ବ୍ୟକ୍ତି କୀର୍ତ୍ତନ ନାୟକ ଏହି ସମ୍ମାନର ଅଧିକାରୀ ହୋଇଛନ୍ତି। ଜାତୀୟ ସ୍ତରର ମେଘଦୂତ ସମ୍ମାନ ପରି ମଣ୍ଡଳର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ କର୍ଣ୍ଣେଲ ଜଳେଶ୍ୱର କହଁରଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। କରୋନା ସମୟରେ ବିଭିନ୍ନ ଜୀବନ ରକ୍ଷା କରି ସାମଗ୍ରୀ ବିତରଣ କରି ସମସ୍ତଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି କୀର୍ତ୍ତନ। ତେବେ କୀର୍ତ୍ତନଙ୍କ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀମାନେ ମଧ୍ୟ ଗର୍ବିତ। ଆମେ ଆଜି ଗର୍ବିତ, ତାଙ୍କର ସମ୍ମାନ ପାଇବାର ଶୁଣି ଆମେ ବହୁତ ଗର୍ବିତ, ଆଉ ସେ ମଧ୍ୟ ଏଥିପାଇଁ ବହୁତ ମାନେ ଅକ୍ଲାନ୍ତ ଚେଷ୍ଟା କରିଛନ୍ତି। ବହୁତ ସେ ଉତ୍ସାହୀ ଲୋକମାନଙ୍କର ପାଇଁ, ଲୋକମାନଙ୍କ ଏଇ ଯେଉଁ ଦୁର୍ଦିନ ସମୟରେ, ଏଇ ଯେଉଁ ଏଇ ବର୍ତ୍ତମାନର କରୋନା ସମୟରେ ସେ ଯାଇକି ସମସ୍ତଙ୍କ ଘର ଘର ବୁଲି ସମସ୍ତଙ୍କର ଆବଶ୍ୟକତା ପୂରଣ କରିବାକୁ ବହୁତ ଚେଷ୍ଟା କରିକି ସେ ସଫଳ ହୋଇଛନ୍ତି, ଏଥିପାଇଁ ଆମେ ହେଉଛୁ। ପ୍ରଥମେ ମୁଁ ପୋଷ୍ଟମାଷ୍ଟରଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି, ତାଙ୍କୁ ଏତେ ବଡ଼ ସମ୍ମାନ ମିଳିବ ଯାହାକୁ ନେଇ ମୁଁ ଆମ ଅଞ୍ଚଳବାସୀ ଗର୍ବିତ। ଆମ ଅଞ୍ଚଳ ଜିଲ୍ଲା ପାଇଁ ପୋଷ୍ଟମାଷ୍ଟର ଆମ ପାଇଁ ଗର୍ବର ଅନୁଭବ। ଓଡ଼ିଆ ପୁଅ କୀର୍ତ୍ତନ ଡାକ ବିଭାଗର ଜାତୀୟ ସ୍ତରର ମେଘଦୂତ ସମ୍ମାନ ପାଇ ଓଡ଼ିଶା ପାଇଁ ହୋଇଛନ୍ତି ଗର୍ବିତ। ସେହି ସମ୍ମାନ ପାଇବାରେ ଜିଡିଏସ୍ ବର୍ଗରେ ଓଡ଼ିଶାର ପ୍ରଥମ ବ୍ୟକ୍ତି, ଯାହାକୁ ନେଇ ପରିବାର, ଅଞ୍ଚଳବାସୀ, ଅବିଭାଗୀୟ କର୍ମଚାରୀ ଓ ଅଧିକାରୀ ଗର୍ବ ଅନୁଭବ କରିଛନ୍ତି। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।